ସବୁ ଭାଇ ଭଉଣୀଙ୍କ ସମ୍ପର୍କ ଟିକେ ନିଆରା। ଭାଇ ଭଉଣୀମାନେ ମାଡ଼ଗୋଳ ତ ହୁଅନ୍ତି, କିନ୍ତୁ ଭାଇ ତା ଭଉଣୀକୁ ସବୁ ବିପଦରୁ ବଞ୍ଚେଇକି ରଖେ, ସବୁ ବିପଦରୁ ରକ୍ଷା କରେ। ଆଉ ଭଉଣୀ ବି ତା ଭାଇ ପାଇଁ ଶୁଭ ମନାସେ। ଭଉଣୀ ଚାହେଁ ଭାଇ ଯେଉଁଠି ବି ଥାଉ ନା କାହିଁକି ସବୁବେଳେ ଖୁସିରେ ଥାଉ। ଭାଇ ଆଉ ଭଉଣୀ ଭିତରେ ଏତିକି ଅନ୍ତର ହୋଇଥାଏ, ଯିଏ କନ୍ଦେଇ ପୁଣି ମନେଇ ଦିଏ ସିଏ ହେଉଛି ଭାଇ, ଆଉ ଯିଏ କନ୍ଦେଇଲା ପରେ ନିଜେ କାନ୍ଦେ ସେ ହେଉଛି ଭଉଣୀ। ମା ପରେ ଯଦି କେହି ଆମ ମନ କଥା ବୁଝିପାରେ ସେ ହେଉଛି ଆମ ବଡ଼ ଭଉଣୀ। ଯେବେ ବଡ଼ ଭଉଣୀଟି ବାହା ହୋଇଯାଏ ସେତେବେଳେ ସବୁଠୁ ଏକୁଟିଆ ଭାଇ ହୋଇଯାଏ। ସାରା ଦୁନିଆ ପାଇଁ ଭାଇ ଯେତେ ଅଯୋଗ୍ୟ ଓ ଅଲୋଡ଼ା ହେଉନା କାହିଁକି, କିନ୍ତୁ ତା ଭଉଣୀର କୌଣସି କଥାକୁ ସେ କେବେ ବି ଇଗ୍ନୋର କରିପାରେ ନା, କାହିଁକି ନା ଭଉଣୀର ସ୍ଥାନ ସବୁବେଳେ ଭାଇର ହୃଦୟରେ ହିଁ ଥାଏ। ଭଉଣୀଠାରୁ ଭଲ ସାଙ୍ଗ ଏ ଦୁନିଆରେ ନାହିଁ। ଏ ଦୁନିଆରେ ସମସ୍ତଙ୍କର ପ୍ରେମ ସରିଯାଇଥାଏ, ହେଲେ ଭାଇ ଭଉଣୀଙ୍କର ଭଲ ପାଇବା କେବେ ବି ଶେଷ ହୋଇନଥାଏ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।